କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅରେହିକଣାଠାରୁ ଛପଲିଆ ପର୍ଯ୍ୟନ୍ତ ବ୍ରାହ୍ମଣୀର ଶାଖା ନଦୀ ଅଞ୍ଚଳବାସୀ ଯାହାର ନାମ ରଖିଛନ୍ତି ଆହାର ଆନିକଟ ହେବା ପରେ ଆହାର ପୋତି ହୋଇପଡ଼ିଥିବା ଏବଂ ସମ୍ପୂର୍ଣ୍ଣ ଦଳ ଘାସରେ ପରିପୂର୍ଣ୍ଣ ହେବା ଯୋଗୁଁ ଚଳପ୍ରଚଳ କରିବା ସମ୍ଭବ ନୁହେଁ। ଆହାରର ଦୁଇ ପାର୍ଶ୍ୱରେ ଅରେହିକଣା, ରମ୍ବିଳା, ଚଣ୍ଡିଆଗଡ଼ି, କୁମାରଟଙ୍କା, ରାଉତା, ଧାନମଣ୍ଡଳ, ସୁଦର୍ଶନପୁର, ସିଙ୍ଗିରି ପ୍ରଭୃତି ଗାଁମାନଙ୍କର ପ୍ରାୟ 5000 ଉର୍ଦ୍ଧ ଲୋକ ଏକ ଆହାର ଉପରେ ନିର୍ଭର କରିଥାନ୍ତି। ପାଞ୍ଚ ଦିନ ହେବ ଏକ ବଉଳା କୁମ୍ଭୀର ପଶିଯିବା ଦ୍ୱାରା ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଚଳପ୍ରଚଳ କରିପାରୁନାହାନ୍ତି। ପ୍ରଶାସନ ତରଫରୁ କୌଣସି ପ୍ରଚାର ବ୍ୟବସ୍ଥା କରାଯାଇ ନାହିଁ। ରାଜନଗର ବନ ବିଭାଗ ତରଫରୁ କୁମ୍ଭୀର ଧରିବା ପ୍ରୟାସ କୁମ୍ଭୀର କାନ୍ଦଳା ପରି ଲୋକ ଦେଖାଣିଆ। ଯଥାଶୀଘ୍ର କୁମ୍ଭୀରକୁ ଧରି ଅନ୍ୟତ୍ର ଛଡ଼ାଗଲେ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ। ରମିଳା ରୋଡ ରେ ଯାଇ ହବନି ସେଠି ଯୋଉଭଳି ସ୍ୱଚ୍ଛ ଭାରତ ମିଶନ ଘର ଘର ପାଇଖାନା ସମୟ ପାଇଖାନା ଯିବା ତାର ବିକଳ୍ପ କଣ ବାହାରିବା ପାଇଁ ସାର୍ ସେ ଯେ ବାହାରିବାର ବିକଳ୍ପ ସେ ନିଶ୍ଚିତ କେମିତି ବାହାରି ଯିବ ତମେ ଯେତେବେଳେ ସାର୍ ଯାଇଥିଲେ ଫିଲ୍ଡରେ ବାଇକ୍ ଟା ନେଲେ କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିଙ୍କ ରିପୋର୍ଟ ସମୟ ଲାଇଭ।